ଆଜି ହଠାତ୍ ଏମିତି କ'ଣ ହେଲା ଯେ ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି ବୋଲି ନିଷ୍ପତ୍ତି ନେଲି। ଆଉ ସେ ବିଜନେସଟା କ'ଣ ଜାଣିବା ପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ହେଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର କେଉଁଝର ଝିଅ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ଆଜି ସକାଳୁ ଉଠିଲା ବେଳକୁ ଏମିତି କୁହୁଡ଼ି ପଡୁଥିଲା ଯେ ଏଠି କେହି କହିବେ ନା ଯେ 8ଟା ବାଜିଲାଣି ବୋଲି। ବୋଧେ ସକାଳ ଜଲ୍ଦି ହେଇଯାଇଛି, ନହେଲେ ମୁଁ ଜଲ୍ଦି ଉଠି ପଡୁଛି। ଆଉ ଏତେ ବେଳ ହେଲାଣି, ଖରାର ବି ନା ଗନ୍ଧ ନାହିଁ। ଲାଗୁଛି ସୂର୍ଯ୍ୟ ଦେବତା ବି ଥଣ୍ଡା ପାଇଁ ବୋଧେ କନ୍ଥା କମ୍ବଳ ଘୋଡ଼େଇକି ଆଜି ଶୋଇ ପଡିଛନ୍ତି। ଏଇ ଶୀତୁଆ ଶୀତୁଆ ପାଗରେ ଯଦି ଟିକେ ଗରମ ଜିନିଷ କିଛି ଖାଇତେ ମିଳିଗଲା ସକାଳୁ, ତାହେଲେ ତ ପୁରା ମୌଜ ହିଁ ହେଇଯିବ। ସେଥିପାଇଁ ଭ୍ରାତାଶ୍ରୀ ଆମର ବନେଇଥିଲେ ଟିକେ ମ୍ୟାଗିର ଏଇ ବଢିଆ ବାଲା ଗୋଟେ ସୁପ୍ଟେ। ତାହାର କି ଫାଷ୍ଟ ବାଇଟଟା ହିଁ ନଉ ନଉକା ଥଣ୍ଡା ପାଇଁ ମୋର ଜଡ଼ ପାଲଟି ଯାଇଥିବା ଯନ୍ତ୍ରପାତିଆ ସବୁ ଆଉ ଥରେ ରିଷ୍ଟାର୍ଟ ହେଇଗଲା। ତ ଏଇ ଥଣ୍ଡା ପାଇଁ ତ ଗାଧେଇବା ସମ୍ଭବ ନାହିଁ, ସେଥିପାଇଁ ସାବୁନରେ ଟିକେ ମୁହଁଟା ଚିକଣେଇ ଦେଇକି ମୁଁ ପଳେଇ ଆସିଥିଲି ଦୋକାନକୁ। ଆଉ ଏଠି ପହଞ୍ଚିକି ଆସିକି ଦେଖିଲା ବେଳକୁ ସାମ୍ନା ବାଲା ସ୍କୁଲ ପାଇଁ ଆସିଛି ବେଞ୍ଚ ଆଉ ଡେସ୍କ। ଏଇ ଦୃଶ୍ୟ ଦେଖି ସାରିଲା ପରେ ମତେ ମୋ ସ୍କୁଲ କଥା ମନେ ପଡିଗଲା। କ'ଣ ପାଇଁ କେଜାଣି, ଆମ ବ୍ୟାଚଟା ବାହାରି ସାରିଲା ପରେ ଯାଇକି ଆର ବର୍ଷରୁ ଆମ ସ୍କୁଲର ସବୁ ଡେଭଲପ ହେଲା। ନୂଆ ସ୍କୁଲ ଘର, ନୂଆ ପଡ଼ିଆ, ନୂଆ ପ୍ରୋଜେକ୍ଟର। ହଉ ଛାଡ଼ ସେ ପୁରୁଣା ଦୁଃଖକୁ। କିନ୍ତୁ ଏଠି ଗୋଟେ ଖୁସିର କଥା ହେଉଛି ଯେ ମୁଁ ନେଟ୍ ୟୁଜ୍ କରିବାର, ଇନଷ୍ଟା ୟୁଜ୍ କରିବାର ଫାଷ୍ଟ ଟାଇମ୍ରେ ମୋର ଗୋଟେ ରିଲ୍ଟା ଆଜି 10K ପଳେଇଛି। ସେଥିପାଇଁ ସକାଳୁ ଘରୁ ଆସିଲା ବେଳକୁ ମୁଁ ଘର ଲୋକଙ୍କୁ ଦେଇଥିଲି ଯେ ଚିକେନ ଟିକେ ଆଣିକି ସେଲିବ୍ରେଟ୍ କରିଦେବ ବୋଲି। ଆଉ ସେମାନେ ରାନ୍ଧିକି ମୋତେ ଡାଇରେକ୍ଟ ଦୋକାନକୁ ହିଁ ଆଣିଦେଇଥିଲେ ଦ୍ୱିପହରେ ଖାଇବା ପାଇଁ। କ'ଣ କରିବା ଆଜ୍ଞା, ମିଡିଲ୍ କ୍ଲାସ୍ ଲୋକ ପରା, ଟିକେ ଟିକେ କଥାରେ ଖୁସି ହେଇଯିବା କଥା। ଆଉ ତାପରେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର ମିଶାଇକି ସେଠି ବିଲାତି ପିଆଜ ପକେଇକି ଏମିତି ଗୋଟେ ଝାଲମୁଢ଼ି ମୁଁ ବନେଇଥିଲି ଯେ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଭାବୁଛି ଗୋଟେ ମୁଢ଼ି ମିକ୍ସଚର ଠେଲା ଖୋଲିଦେବି ବୋଲି। ଆରେ, କଞ୍ଚାମାଲ ଯଦି 50 ଟଙ୍କାର ଯିବ, ମୁଁ ସେଠି 100 ଟଙ୍କାର ଲାଭ କରିଦେବି ଯେ। ମୋ ବିଜନେସଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।